ସାର୍ ହେଉଛନ୍ତି ପ୍ରଥମେ ମୋର ଗୁରୁ। ଆମେ ଯେତେବେଳେ ଛୋଟଟି ହୋଇକି ଆସିଥିଲି 1984 ମସିହାରୁ ଆମ ସେଇ ସ୍କୁଲରେ ପଢ଼ୁଥିଲି। ସାର୍ଙ୍କ ସହିତ ସେଠି ଗୀତ ଶିଖାଉଥିଲେ। ଧୀରେ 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 ପଢ଼ା ହେଲା ପରେ ସାର୍ଙ୍କ ପ୍ରତି ମୋର ଗୋଟେ ଗୁରୁ ତ ନିଜର ପିତା ତୁଲ୍ୟ ଭଳିଆ ଗୋଟେ ରହିଆସିଲା ସାର୍ଙ୍କ ସହିତ ସମ୍ପର୍କ। ଗୁରୁ ଛାତ୍ର ହିସାବରେ ଛାତ୍ର ରହିଛି, କିନ୍ତୁ 95 ମସିହାରେ ସ୍କୁଲରୁ ପାସ୍ କଲା ପରେ ବି ସାର୍ଙ୍କ ସହିତ ମୋର ସମ୍ପର୍କ ରହିଛି ପ୍ରାୟ ଦୀର୍ଘ। ପ୍ରତ୍ୟେକ ସମୟରେ ଆମେ କିଛି କିଛି ଯୋଜନା କରୁ, କ'ଣ କିଛି ପାଠ ପଢ଼ିଲା ବେଳେ ସାର୍ ତ ମୋତେ ବହୁତ ଉପଦେଶ ଦିଅନ୍ତି କିଛି କରିବା, କିନ୍ତୁ ବାସ୍ତବରେ ଏଇ 4-5 ବର୍ଷ ହେଲା ସାର୍ ଦିନେ ବସିକି କହିଲେ କହିଲେ ଗୋଟେ କିଛି କରିବା ସମାଜ ପାଇଁ, ଆମେ କିଛି କରିବା। ମୁଁ ହଁ ସାର୍ କରିବା ନା କେମିତି କ'ଣ କରିବା? ଆମେ କହିଲୁ ଆମେ ଏମିତି ଗରିବ ଗରିବକୁ ସାହାଯ୍ୟ କରିବା, ଆମର ଛୋଟ ଛୋଟ ପିଲାମାନଙ୍କୁ ସହଯୋଗ କରିବା ପାଠ ପଢ଼ିବା ପାଇଁ। ଏଇଥିପାଇଁ ଧୀରେ ଧୀରେ 4 ବର୍ଷ ହେଲା ଗୋଟେ ଉଦ୍ୟମ କରି ଆମେ ଆରମ୍ଭ କରିଛୁ ଫାଉଣ୍ଡେସନ୍। ତ ଏବେ ତ ଆମେ ପ୍ରାୟ 3-4 ବର୍ଷ ହେଲା ଆମେ ସାର୍ ମୁଁ ଦୁଇ ଜଣ ମିଶି ଅନେକ ସ୍କୁଲରେ ଜିନିଷ ଦେବା ଏବଂ ଗରିବ ଲୋକମାନଙ୍କୁ କିଛି ସହଯୋଗ କରିବା ଏବଂ ବୃଦ୍ଧାବୃଦ୍ଧି ଯେଉଁମାନେ ବାପା ମାଆ ପିଲାମାନଙ୍କୁ ପଚାରୁନାହାନ୍ତି ବାପା ପିଲାମାନେ ଥାଇକି ସେମାନଙ୍କୁ ସହଯୋଗ କରିବା ଏବଂ ଗୋଟେ ଅନୁକୂଳରେ ଜଣଙ୍କର ପିଲାର ଝିଅଟି ଗୋଡ଼ କଟିଯାଇଛି, ସେ ବାହାସା ହେଇଛି କିନ୍ତୁ ତା ସ୍ୱାମୀ ତାକୁ ଛାଡ଼ିଦେଲେ ଗୋଡ଼ କଟିଲା ପରେ, ତାକୁ ସହଯୋଗ କଲାପରେ ଆମେ ଏବେ ଗୋଟେ ଫାଉଣ୍ଡେସନ୍ କରିବା ପାଇଁ ଅନେକ ଲୋକ ପରାମର୍ଶ କଲେ କି ଯେ ଫାଉଣ୍ଡେସନ୍ର ଗୋଟେ ଅନୁଷ୍ଠାନ କରନ୍ତୁ ଯାହାର ଗୋଟେ ପରିଚୟ କରିବା ପାଇଁ। ସାର୍ ଏଇ ପାଖରେ ଗୋଟେ ମନ୍ଦିର କରିଛନ୍ତି, ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର, ସେଇ ମନ୍ଦିରର କିଛି କର୍ମୀ, ସେ ମନ୍ଦିରର ଭଲ ପାଇବା କେତେଜଣ ଅନେକ ଅଛନ୍ତି ଭଲ ଲୋକମାନେ, ସେଇ ସାର୍ଙ୍କ ପରାମର୍ଶ ଦେଲେ ଆମମାନେ କହିଲେ ନାଇଁ ଗୋଟେ ଫାଉଣ୍ଡେସନ୍ ଗୋଟେ କର, ଗୋଟେ ନାଁ ରଖ, କଲେ ହିଁ ତା'ର ଆଉଟି ଭଲ ହେବ। ତେଣୁ ସେଇ ବର୍ତ୍ତମାନ ଏଇ 3-4 ମାସ ହେଲା ସେଇଟା ଫାଉଣ୍ଡେସନ୍ ବର୍ତ୍ତମାନ କରିଛୁ। ଏହା କରିବା ଦ୍ୱାରା କାହିଁକି ନା କରିଛୁ ନା ଯେଉଁ ପରିଚୟ ଆମର ଗୋଟେ ପରିଚୟ ଦେବା ପାଇଁ, ଯେଉଁ ନିଜ ବ୍ୟକ୍ତିତ୍ୱ ନିଜର ପରିଚୟ ଦେଉଥିଲେ ଏବେ ଗୋଟେ ଫାଉଣ୍ଡେସନ୍ ଦ୍ୱାରା ପରିଚୟ ଦେବା ପାଇଁ ଗୋଟେ ଆରମ୍ଭ କରିଛୁ, ଯେଉଁଠିକି ବର୍ତ୍ତମାନ ଗଲା 2 ତାରିଖ ଦିନ ସାର୍ କହିଲେ ଯେମିତି 10ମ ପିଲାମାନଙ୍କୁ ଆମେ ଟପର୍ ପିଲାମାନଙ୍କୁ ସମ୍ମାନିତ କରିଥିଲୁ, ଆଗକୁ ସେଇଟା ଜାରି ରହିବ। ତତ୍ ସହିତ ଆଉ କିଛି ଆମର ପିଲାମାନେ ଯେଉଁ ବ୍ରେଲି ଅକ୍ଷରରେ ପଢ଼ୁଛନ୍ତି ସେମାନେ ତା ଦ୍ୱାରା କେମିତି ଆହୁରି ଅଧିକରୁ ଭଲ ପଢ଼ିବେ ଏବଂ ଆଗକୁ ଭଲ କେମିତି ତାଙ୍କର ଭଲ ଜବ୍ ପାଇବେ, ସେଥିପାଇଁ ମଧ୍ୟ ଆଉ କିଛି ରଖିଛୁ ପିଲାମାନଙ୍କୁ କିଛି ସ୍କଲାରସିପ୍ ଦେବୁ, ସେମାନେ କେମିତି ଭଲ ପାଠ ପଢ଼ିବେ ସମାଜରେ ପ୍ରତିଷ୍ଠିତ ହୋଇକି ଭଲ ବ୍ୟକ୍ତି ହୋଇକି ବାହାରିବେ, ଭଲ ଅଫିସର ହୋଇପାରନ୍ତୁ, ଭଲ ସମାଜସେବୀ ହୋଇପାରନ୍ତୁ, କି ଯାହା ବି ହେଉ ଗୋଟେ ଭଲ ବ୍ୟକ୍ତି ହୋଇକି ଯେମିତି ବାହାରିବେ ସେଇ ଉଦ୍ୟମ ରଖିବୁ ଫାଉଣ୍ଡେସନ୍ ବୋଲିକି ଆମେ ଉଦ୍ଦେଶ୍ୟ ରଖିଛୁ।